ଆସିଥିଲେ ଆମ ଟାଉନ୍ ପୋଲିସ୍ ସମସ୍ତେ ଖୁସି ଯେ ଆପଣମାନେ ପୁରା ସମସ୍ତେ ଆସିଲେ ଏବଂ ୟାକୁ ପ୍ରଚାର ପ୍ରସାର କରି ମୁଖ୍ୟତଃ ଆପଣମାନେ ପରିଶ୍ରମ କଲେ ସେଥିପାଇଁ ଧନ୍ୟବାଦ ପାତ୍ର। ତ ଆର ଉଦ୍ଦେଶ୍ୟ କ'ଣ ଥିଲା? ୟାର ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ସଚେତନ କରାଇବା। ଆପଣମାନେ ଜାଣିଥିବେ ଯେ ଆମ ଭାରତ ବର୍ଷରେ ଦୁର୍ଘଟଣାରେ ବହୁତ ଲୋକ ମରୁଛନ୍ତି, ବିଶେଷ କରି ଟୁ ହ୍ୱିଲର ବାଇକ୍ ଯେଉଁମାନେ ଚଳୁଛନ୍ତି ସେମାନଙ୍କର ଦୁର୍ଘଟଣା ବେଶୀ ମରଣ ହେଉଛି। ତ ଏଇ ଜିନିଷକୁ ଆମେ ସଚେତନ କରିବା ପାଇଁ ଜନସାଧାରଣଙ୍କୁ ପାଖକୁ ନେବା ପାଇଁ ଯେ ଲୋକମାନେ ହେଲମେଟ୍ ପିନ୍ଧିବେ ଏବଂ ନିଜର ଜୀବନ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ନିଜ ପରିବାରର ସଦସ୍ୟ ସୁରକ୍ଷା ଦେବେ। କୋରାପୁଟ ଟାଉନ୍ ପୋଲିସ ଯେହେତୁ ସଚେତନ ହେଲା, କେତେ ଦିନ ଟାର୍ଗେଟ୍ ଦେଇଛି କି ଆଗାମୀ ଦିନରେ ଚେକିଂ କେମିତି ହେବ କ'ଣ ହେବ? ହଁ, ଏଇଟା ଆମର ଜନସଚେତନ ରହିଛି। ଏଇ ଜନସଚେତନ କଲା ପରେ ଆମେ ୟାକୁ ଯଦି ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କୁ ଆମେ ଆଇନ ଅନୁଯାୟୀ ଦଣ୍ଡନୀୟ ଅଛି, ତାଙ୍କୁ ଫାଇନ୍ ମଧ୍ୟ ଆଗାମୀ ଦିନ ଆମେ କରିବୁ। ସାର୍, ରାଜ୍ୟ ସରକାର ଆସନ୍ତା ଜାନୁଆରୀ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ଏଇ ଦିନରେ ଆପଣ ଆଉ କିଛି କାର୍ଯ୍ୟାନୁଷ୍ଠାନ ଅଧିକ ଗୁରୁତ୍ୱ ଦିଆଯିବ ନା ସଚେତନ? ଏଇଟା ଉଭୟ ଆମେ ଆମକୁ ନେଇଛୁ। ପ୍ରଥମେ ଆମେ ସଚେତନ କରିବୁ, ସଚେତନ କରିବା ମାଧ୍ୟମରେ ଲୋକମାନେ ନିଶ୍ଚିତ ସଚେତନ ହେବେ ଏବଂ ନିଜର ଜୀବନ ରକ୍ଷା ପାଇଁ ନିଜକୁ ସୁରକ୍ଷା ରଖିବା ପାଇଁ ହେଲମେଟ୍ ପିନ୍ଧିବେ। ଇଏ ଯେଉଁ ଆପଣ ଯେଉଁ କହିଲେ ଯେ ଆଗାମୀ ଦିନରେ ଆମେ ଖାଲି ସଚେତନ ନୁହେଁ, ଏହା ପାଇଁ ଆଇନ ଅନୁଯାୟୀ ଦଣ୍ଡନୀୟ ମଧ୍ୟ କରାଯିବ, ତାଙ୍କୁ ଫାଇନ୍ କଲେକ୍ସନ କରାଯିବ। ଆଚ୍ଛା ସାର୍, ପଛରେ ଯେଉଁମାନେ ବସିବେ ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବାଟା ବାଧ୍ୟତାମୂଳକ ହେବ ନା କ'ଣ? ଆଜ୍ଞା, ଏଇଟା ଏଇଟା ଆମର ଜାନୁଆରୀ ମାସରୁ ସରକାରଙ୍କ ତରଫରୁ ନୀତି ନିୟମ କରାହେଇଛି। ଯେହେତୁ ୟାକୁ ଗୋଟେ ଆଗରୁ ଜଣେ ପିଲିଅନ୍ ନ ପିନ୍ଧିଲେ ଚଳୁଥିଲା, କିନ୍ତୁ ବର୍ତ୍ତମାନ ପିଲିଅନ୍ ଯେଉଁମାନେ ପଛରେ ବସିବେ ସେ ମଧ୍ୟ ପିନ୍ଧିବା ପାଇଁ ବାଧ୍ୟ।